ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଧା ଦିନ କହିଲେ ବହୁତ ଚିନ୍ତା। କାହିଁକି କହିଲେ, ଯେଉଁମାନେ ନନ୍ ଭେଜିଟେରିଆନ୍, ମାନେ ନନ୍ଭେଜ୍ ଯେଉଁମାନେ ଟିକେ ବେଶୀ ଭଲ ପାଆନ୍ତି, ସେଇମାନଙ୍କ ପାଇଁ ସ୍ପେଶିଆଲି କହିବି। ମୋ ସାନ ପୁଅ ସବୁବେଳେ ମାନେ ଚେଷ୍ଟା କରେ ଯେ ମୋତେ ଟିକେ ନନ୍ଭେଜ୍ ମିଳିଯାଆନ୍ତା କି, କୁଆଡ଼ୁ ନା କିଛି ନହେଲେ ବି ଅଣ୍ଡା ସିଝା ମିଳିଯାଆନ୍ତି କି, ଆମଲେଟ୍ ମିଳିଯାଆନ୍ତା କି କହିବ। ତ ଯେତେବେଳେ ସାଧା ହେବ, ମୁଁ ତା ପାଇଁ ବହୁତ ଚିନ୍ତା କରେ ଯେ ଆଜି କ'ଣ ଗୋଟେ ସ୍ପେଶାଲ୍ ବନେଇବି। ତ ସେମିତି କିଛି ଆଜିର ଯେହେତୁ ଆଜି ଯେହେତୁ ମାନେ ସୋମବାର ଅଛି, ସେଥିପାଇଁ ମୁଁ ଟିକେ ଗୋଟେ ନୂଆ ପ୍ରକାର ଗୋଟେ ରାଇସ୍ଟେ ବନେଇବି। ଯେଉଁମାନେ ଏଭଳିଆ କିଛି ଭାତ ଘରେ ବନାନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ତ ଟୋଟାଲ୍ ମୁଁ ଆଜି କ'ଣ କ'ଣ ବନେଇଥିଲି, ଏଇ ଗୋଟେ ଛୋଟିଆ ମିନି ବ୍ଲଗ୍ କରିଛି। ଏଥିରେ ଆପଣମାନଙ୍କୁ ଦେଖେଇଦେବି ଯେ ଆଜିର ମାନେ ଆମର ଲଞ୍ଚରେ କ'ଣ। ଅଲରେଡ଼ି ମୁଁ ଜଲ୍ଦି ଜଲ୍ଦି ପ୍ରିପେୟାର କରିଦେଲିଣି, କାହିଁକିନା ମୋର ଗୋଟେ ଛୋଟିଆ ସୁଟିଂଟେ ଅଛି, ମୁଁ ବାହାରକୁ ଯିବାର ଅଛି ସେଥିପାଇଁ। ତ ପ୍ରଥମେ ତ ଭାତ ବନେଇ ଦେଇଥିଲି, ଯେଉଁ ଭାତଟା କି ମୁଁ ଆକ୍ଚୁଆଲି ବିରିୟାନୀ ରାଇସ୍ରେ ହିଁ ସେ ଭାତଟା ବନେଇଛି। ତାପରେ ଦହି ବୁନ୍ଦି ବନେଇଛି ଆଉ ଗୋଟେ ପୋଟଳ କଷା ବନଉଛି। ଆଉ ଭାତଟା କେମିତି ବନେଇଛି, ସବୁଠୁ ଇଣ୍ଟରେଷ୍ଟିଂ ଅଛି, ଭାତଟା କେମିତି ବନେଇଛି ସେଇଟା ଆପଣମାନଙ୍କୁ ଦେଖିବାକୁ ଅଛି। ଆଉ ବାକି ତ ନର୍ମାଲି ଆମେ ଏଜ୍ ୟୁଜୁଆଲ୍ ଯାହା ଘରେ ବନେଇଥାଉ, ସମସ୍ତେ ସେଇଭଳିଆ ହିଁ ପ୍ରୋସେସ୍ରେ ବନେଇଛି। କିନ୍ତୁ ମୋର ଭାତ ବନେଇବାର ପ୍ରୋସେସ୍ଟା ଟିକେ ଡିଫରେଣ୍ଟ ଅଛି, ନିହାତି ଭାବରେ ଆପଣମାନେ ଦେଖିବେ। ତ ମୁଁ ସ୍ପେଶିଆଲି ଏଇଠି କହିବି ଯେ ଆପଣମାନେ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗେ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋତେ ତ ଦୁଇଟା ଯାକ ଭଲ ଲାଗେ, ଭେଜ୍ ହେଲେ ବି ଚଳେ, ନନ୍ଭେଜ୍ ହେଲେ ବି। ମୋତେ ଭାତ ହିଁ ଏତେଟା ଭଲ ଲାଗେନି। ମୁଁ ବେସିକାଲି ପ୍ରିଫର୍ କରେ ରୁଟି ଖାଇବା ପାଇଁ। ଆଉ ଯେତେବେଳେ ସମୟ ପାଏ ଆଉ ଘରେ ଫ୍ରି ଥିଲେ, ହଁ, କିଛି ଗୋଟେ ସିମ୍ପଲ୍ ମାନେ ଜିନିଷ ଖାଇବା ପାଇଁ ହିଁ ମୋତେ ଭଲ ଲାଗିଥାଏ। ସମସ୍ତଙ୍କର ମାନେ ମୁଁ କହିବାକୁ ଚାହେଁ ଯେ ସମସ୍ତଙ୍କର ଅଲଗା ଅଲଗା ଜିନିଷ ସମସ୍ତେ ଭଲ ପାଇଥାନ୍ତି। ତ ଏଠି ମୁଁ ପୋଟଳ କଷା ଅଲରେଡ଼ି ଏବେ ବନଉଛି, ଆପଣମାନେ ଦେଖୁଥିବେ। ପ୍ରଥମେ ତ ପୋଟଳ ଆଳୁକୁ ଭାଜି ଦେଇଥିଲି, ଯେମିତିକି ତେଲରେ ଟିକେ ହଳଦୀ ଲୁଣ ଗୋଳେଇକି। ଆଉ ଏଥିରେ ମୁଁ ଯେତେବେଳେ ଆପଣ ପୋଟଳ କଷା ମୁଁ ବନେଇଲି, ଏଥିରେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ମୁଁ ଟିକେ ମିଲ୍କ ମିଲ୍କ ଆଡ଼୍ କରିଛି, କ୍ଷୀର କିମ୍ବା ଆପଣମାନେ ମାନେ ମିଲ୍କ ପାଉଡ଼ର ଆଡ଼୍ କରିବେ। ଯେତେବେଳେ ପୋଟଳ ତରକାରୀ ବନାନ୍ତି, ମିଲ୍କ ପାଉଡ଼ର ଆଡ଼୍ କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ କେବେ ଡେଫିନେଟଲି ଏଇଭଳିଆ କିଛି ପୋଟଳ ତରକାରୀ ବି ଟ୍ରାଏ କରି। ଏବେ ମୁଁ ଯେଉଁ ମେନ୍ କଥା କହୁଥିଲି, ମୋ ଭାତ କଥା। ତ ବର୍ତ୍ତମାନ ଭାତଟା କ'ଣ କରୁଛି ଦେଖିଲେ। ପ୍ରଥମେ ତେଲ ପକେଇଲି, ଟିକେ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଆଉ ପିଆଜକୁ ଟିକେ ଆପଣ ଗୋଲ ଗୋଲ କାଟିଦେବେ। ଆଉ ଯେଉଁ ଭାଜିକି ଯେଉଁ ବାଦାମଟା ରଖିଥିଲି, ସେଇ ବାଦାମଟା ମୁଁ ଭାତରେ ପକେଇକି ଗୋଟେ ଫ୍ରାଏ କଲି। ଏଭଳିଆ କିଏ ଭାତ ଖାଇଛନ୍ତି କି? ପ୍ରଥମେ ତ ମୋ ପୁଅ ମୋତେ କହିଲା, "ଆରେ ମାମା, ମୁଢ଼ି ଭଜା କରିଛ କି?" ମୁଁ ହସିଲି। ତାପରେ, "ନା ନା ନା, ମୁଢ଼ି ଭଜା ନୁହେଁ, ତୁ ପ୍ରଥମେ ଖାଇକି ଦେଖ, ତାପରେ ଜାଣିବୁ ମୁଢ଼ି ଭଜା କରିଛି କି ଭାତ କରିଛି।" ତ ଦେଖନ୍ତୁ, ଏଇଟା ମୁଁ ପ୍ଲେଟିଂ କରିଦେଲି ସବୁ ଭାବରେ। ତ ଭଲ ଭାବରେ ପ୍ଲେଟିଂ ଏଠି କରୁଛି। ତ ଏଇଭଳିଆ କିଛି ଆଜିର ଦିନଟି